ହେ ଭଗବାନ, ମୁଁ ବାସ୍ ଏତିକି ମାଗୁଛି, ମତେ କା ଲାଇଫରେ ବୋଝ କରିବନି। ଯିଏ ମୋଠୁ ଦୂରେଇବାକୁ ଚାହୁଁଛି, ମତେ ତା ଜୀବନଠୁ ସବୁଦିନ ପାଇଁ ଦୂରେଇ ଦବ। ପାଇବୁନି କେବେ ବି। ଯଦି ତୁ ସତରେ ଖୁସି ଅଛୁ ମୋଠୁ ଦୂରରେ ରହିକି, ତାହେଲେ ମୁଁ ଭଗବାନଙ୍କୁ ଏତିକି ଡାକୁଛି କି ସେକେଣ୍ଡ ଟାଇମ ଆମର କେବେ ଦେଖା ନ ହଉ। ଲାଗୁଛି ଏମିତି। କୋଉଠୁ ଆଣିବି ଏମିତି ଭାଗ୍ୟ ଯେ ସବୁଦିନ ପାଇଁ ତତେ ମୋର କରିପାରିବି? ବିନା। ମୁଁ ସାଲ୍ୟୁଟ କରୁଛି ତୋର ସେଇ ଟାଇମକୁ, ଯୋଉ ଟାଇମରେ ତୁ ମୋ ସହିତ କଥା ନ ହେଇକି ଆଉ କାହା ସହ କଥା ହଉଥିଲୁ। ପାଇବୁନି କେବେ ବି। କିନ୍ତୁ ତୁ ହିଁ ତ କହିଥିଲୁ ନା ମତେ ଯେ ଆମେ ସବୁବେଳେ ସାଙ୍ଗରେ ରହିବା, ସବୁବେଳେ। ପାଇବୁନି କେବେ ଏ ମନ। ଶୁଣିଥିଲି, ଜଣେ ଯଦି ଜଣକୁ ସତରେ ଭଲ ପାଉଥିବ ନା, ତାହେଲେ ଜଣେ କଷ୍ଟ ପାଇଲେ ଆଉ ଜଣକୁ ତ କଷ୍ଟ ନିଶ୍ଚୟ ହବ। ହେଲେ ମୁଁ ବୁଝିପାରୁ, ମୁଁ କଷ୍ଟରେ ଥିଲାବେଳେ ସେ ହସି ପାରୁଛି କେମିତି? ମଣିଷର ଖରାପ ସମୟ ଆସିବାଟା ବି ନିହାତି ଦରକାର, କାହିଁକି ନା ଏ ମତଲବୀ ଦୁନିଆରେ କିଏ ନିଜର ଆଉ କିଏ ପର, ସେ ସମୟ ହିଁ ଜଣେଇ ଦେଇଥାଏ। ଅପେକ୍ଷା କର ମୋ ଧନ, ତୋ ପାଇଁ ଯେମିତି ମୁଁ କାନ୍ଦୁଛି, ଦିନ ଆସିବ ତୁ ବି କାନ୍ଦି କାନ୍ଦି କହିବୁ ମନ। ତୁ ଫେରିଆ। ମୁଁ ଜାଣିଛି ତୁ ମୋ ଭାଗ୍ୟରେ ନାହିଁ ବୋଲି। ମୁଁ ସିନା ବୁଝିଯିବି, ହେଲେ ମୋ ବିଚରା ହୃଦୟକୁ କିଏ ବୁଝେଇବ? ମନ ତୁ ଫେରିଆ। ଆଖିର ଲୁହ କେବେ ମିଛ କହିନଥାଏ। ଆଖିର ଲୁହ ସେତେବେଳେ ଆସିଥାଏ, ଯେତେବେଳେ ନିଜ ଲୋକମାନେ ହିଁ କଷ୍ଟ ଦେଇଥାନ୍ତି। ନା ତୁ କେବେ ଫେରିବୁ, ନା ମୁଁ ତୋ ଜୀବନରେ କେବେ ଆସିବି। ବାସ୍, ମୁଁ ମୋ ନିଜକୁ ଠିକ ତୋ ପରି ବଦଳେଇ ଦେବି। ସ୍ୱପ୍ନ ଦେଖେଇବାଟା ବହୁତ ସହଜ, ହେଲେ ତାକୁ ପୁରା କେମିତି କରିବା, ସେଇଟା କେହି ବି ଭାବିନଥାନ୍ତି। ସେମିତି ଭଲ ପାଇବା ଆଉ କଥା ଦେବା, ସେଇଟା ବି ବହୁତ ସହଜ, ହେଲେ ଭଲ ପାଇବାଟା କେମିତି ସଫଳ ହବ, ସେଇଟା କେବେ କେହି ଭାବିନଥାନ୍ତି। ଅଧିକ ତ। ସମସ୍ତଙ୍କ ଠାରୁ ସବୁ କିଛି ଆଶା କରିବା ଉଚିତ ନୁହଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, ମନରେ ଆଉ କିଛି ରଖିଥାନ୍ତି। ତୁ ମନରେ ଥିଲା। ବୁଝେ ନା। ପୁଣି ଥରେ ଛାଡି ଚାଲିଗଲା ସେ, ଯାହାକୁ ପୁଣି ଥରେ ଭରସା କରିବା ପାଇଁ ମତେ ସମସ୍ତେ ମନା କରିଥିଲେ। ମରି ପାରୁନି। ମୁଁ ତତେ କଣ ପାଇଁ ଦୋଷ ଦେବି? ଦୋଷ ତ ମୋର ଥିଲା ନା, କାହିଁକି ନା ମୁଁ ତତେ ଅଧିକା ଭରସା କରିଥିଲି। ସେଥିପାଇଁ ଆଜି କାନ୍ଦୁଛି। କିଛି ଲୁହ। ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେଇପାରିବି? ମୋ ସହିତ ମିଛ ପ୍ରେମର ନାଟକ କରିକି, ମତେ କନ୍ଦେଇକି, ଆଉ ତାପରେ ମତେ ଛାଡ଼ିକି କ'ଣଟା ଲାଭ ପାଇଲୁ? ହୋ କାନ୍ଦି। ସମ୍ପର୍କ ଯଦି ସତ ହେଇଥିବ ନା, ତାହେଲେ ସମୟ ଆଉ ପରିସ୍ଥିତିର ବାହାନା କେବେ ନବାକୁ ପଡିନଥିବ। ଆଉ ଯିଏ ସମ୍ପର୍କ ରଖିବାକୁ ଚାହୁଁନଥିବ, ସମୟ ଆଉ ପରିସ୍ଥିତିର ବାହାନା ଦେଖେଇକି ସେ ନିଶ୍ଚୟ ଅଲଗା ହେଇଯିବ। ଲାଇଫରେ କେବେ କାହାକୁ ଧୋକା ଦେଇକି ଏଇଟା ଭାବିବନି ଯେ ସେ କେତେ ବଡ ବୋକା ଥିଲା। ଏଇଟା ଭାବିବ ଯେ ତମ ଉପରେ ତାର କେତେ ବିଶ୍ୱାସ ଥିଲା। ତାକୁ ଭୁଲି।